ଆସନ୍ତାକାଲି ସେପ୍ଟେମ୍ବର 14ରେ ଏଥରର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତେବେ ପ୍ରାୟ 2 ଦଶନ୍ଧି ପରେ ପ୍ରଥମ ଥର ପାଇଁ ସଂସଦର ଏଥରର ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକର ଆୟୋଜନ ହେବ ନାହିଁ। ସଂସଦ ଚାଲିବ କିନ୍ତୁ ପୂର୍ବ ଭଳି ଚାଲିବ ନାହିଁ। ଯେମିତି ଲୋକସଭା ଚାମ୍ବରରେ ଲୋକସଭା ମାନ୍ୟବର ସଦସ୍ୟମାନେ ବସୁଥିଲେ, ରାଜ୍ୟସଭା ଚାମ୍ବରରେ ରାଜ୍ୟସଭା ସଦସ୍ୟମାନେ ବସୁଥିଲେ, ସେ ପରିସ୍ଥିତିରେ ସଂସଦ ଚାଲିପାରିବ ନାହିଁ। ତେଣୁ ପାଇଁ ପାର୍ଲାମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ପ୍ରାଞ୍ଜଳ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ଦଳକୁ ସିଟ୍ ଆଲଟମେଣ୍ଟ କରାହୋଇଛି। ଲୋକସଭା ସକାଳୁ ଆରମ୍ଭ ହେବ 9ଟାରୁ ଏବଂ ରାଜ୍ୟସଭା ଦିନ 2ଟା ପରେ ଆରମ୍ଭ ହେବ। ତା ପରବର୍ତ୍ତୀ ଦିନଠାରୁ ସକାଳୁ ରାଜ୍ୟସଭା ହେବ ଏବଂ ଲଞ୍ଚ ବ୍ରେକ୍ ପରେ ଲୋକସଭା ହେବ। ଏହି ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥର ଶୂନ୍ୟକାଳକୁ ସୀମିତ କରି ଦିଆଯାଇଛି। ଆଗରୁ ଘଣ୍ଟାଏ ଶୂନ୍ୟକାଳ ହେଉଥିଲା, ଏଥର ଅଧଘଣ୍ଟା ଭିତରେ ଶୂନ୍ୟକାଳ ହେବ। ତେଣୁ ଶୂନ୍ୟକାଳରେ ଯେତିକି ସଦସ୍ୟ ସୁଯୋଗ ପାଉଥିଲେ, ମୋର ଆଶଙ୍କା ସେତିକି ସଦସ୍ୟ ସୁଯୋଗ ପାଇବେ ନାହିଁ। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଓଡ଼ିଶାର ସାଂସଦମାନେ ପିଏମ୍ କିଷାନ ନିଧିରୁ ବଞ୍ଚିତ ଥିବା କିଷାନମାନଙ୍କୁ ପିଏମ୍ କିଷାନ ନିଧି କାହିଁକି ପହଞ୍ଚୁ ନାହିଁ ସେ ପ୍ରଶ୍ନ ଉପସ୍ଥାପିତ କରିବୁ। କାରଣ ରାଜ୍ୟ ସରକାର ଠିକ୍ ହିସାବରେ ଓଡ଼ିଶାର ଚାଷୀମାନଙ୍କର ତାଲିକା କେନ୍ଦ୍ର ସରକାରକୁ ଦେଉନାହାନ୍ତି। ଏଭଳି ଅବହେଳା କାରଣରୁ ଚାଷୀ ବଞ୍ଚିତ ରହୁଛି ସମ୍ମାନ ନିଧି ପାଇବାରୁ। ପ୍ରଶ୍ନକାଳ ଏବଂ ଶୂନ୍ୟକାଳର ହ୍ରାସ ଭଳି ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଆଜି ପରାମର୍ଶଦାତା କମିଟି ପକ୍ଷରୁ ଏକ ବୈଠକ ଡକାଯାଇଛି। ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବାକୁ ଥିବା ବୈଠକରେ ବକ୍ତା ଗୃହର ଏଜେଣ୍ଡା ଉପରେ ଆଲୋଚନା କରିବେ। ତେବେ ଏଥରର ମୌସୁମୀ ଅଧିବେଶନର ସମୟସୀମାକୁ କମ୍ କରାଯାଇଛି। କରୋନା କଟକଣା ମଧ୍ୟରେ ଭିନ୍ନ ରୂପରେ ବସୁଥିବା ଏହି ଅଧିବେଶନରେ କେନ୍ଦ୍ର ସରକାରଙ୍କ 11ଟି ଅଧ୍ୟାଦେଶ ସମ୍ବନ୍ଧୀୟ 23ଟି ନୂଆ ବିଲ୍ ଆସିବ ବୋଲି ସୂଚନା ମିଳିଛି। ସଂସଦର 18 ଦିନିଆ ଅଧିବେଶନ କାଳରେ ଅଧ୍ୟାଦେଶଗୁଡ଼ିକୁ ବିଧିବିଧ୍ୟ ରୂପେ ପାସ୍ କରିବା ପାଇଁ ସରକାର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। 11 ଅଧ୍ୟାଦେଶ ମଧ୍ୟରୁ ଗୋଟିଏ ସ୍ୱାସ୍ଥ୍ୟକର୍ମୀଙ୍କ ବିରୋଧରେ ହିଂସାକୁ ରୋକିବା ସମ୍ବନ୍ଧୀୟ ହୋଇଥିବାର ସୂଚନା ମିଳିଛି। ଅଧିବେଶନ ବସୁଥିବାରୁ ସବୁ ରାଜନୈତିକ ଦଳ ପ୍ରସ୍ତୁତ ହୋଇଛନ୍ତି। ଏହାଛଡ଼ା ଏଥରର ମୌସୁମୀ ଅଧିବେଶନରେ କରୋନା ଗାଇଡ୍ଲାଇନ୍ର ପାଳନ କରିବା ମୁଖ୍ୟ ପ୍ରସଙ୍ଗ ଅଟେ। ପ୍ରତି ସାଂସଦ ଗୃହରେ ପ୍ରବେଶ କରିବା ଆଗରୁ କୋଭିଡ୍ ଟେଷ୍ଟ କରାଇବେ। ଗୃହରେ ସୋସିଆଲ୍ ଡିଷ୍ଟାନ୍ସିଂ ସହ କରୋନା କଟକଣାର ଅନ୍ୟାନ୍ୟ ନିୟମକୁ ମଧ୍ୟ ପାଳନ କରିବେ। ଅନେକ ବୟସ୍କ ସାଂସଦମାନେ ପାର୍ଲାମେଣ୍ଟର ଏଥରର ମନସୁନ୍ ସେସନ୍ ସ୍କିପ୍ କରିପାରନ୍ତି ବୋଲି ବିଶେଷ ସୂଚନା ମିଳୁଛି। ଏଥରର ସଂସଦରେ ୱିକେଣ୍ଡ ବ୍ରେକ୍କୁ ମଧ୍ୟ ବାଦ୍ ଦିଆଯାଇଛି। ରାଜ୍ୟସଭାରେ ପାଖାପାଖି 40ଟି ବିଲ୍କୁ ଲିଷ୍ଟ କରାହୋଇଛି ଫର୍ ପାସିଂ। ତା ମଧ୍ୟରୁ 11ଟି ହେଉଛି ଅର୍ଡ଼ିନେନ୍ସ ଏବଂ ସେହି ଅର୍ଡ଼ିନେନ୍ସକୁ ବିଲ୍ରେ ରୂପାନ୍ତରିତ କରିକିରି ତାକୁ ପାସିଂ ପାଇଁ ଅଲରେଡ଼ି ଲିଷ୍ଟିଂ ଅଛି। 7ଟି ଏ ପ୍ରକାର ବିଲ୍ ଅଛି ଯେଉଁଗୁଡ଼ିକ ରାଜ୍ୟସଭାରେ ଅଲରେଡ଼ି ଲିଷ୍ଟେଡ଼୍ ଅଛନ୍ତି ଫର୍ ପାସିଂ, ପେଣ୍ଡିଂ ଅଛି ରାଜ୍ୟସଭାରେ। ଏବଂ ଅନ୍ୟ ବିଲ୍ଗୁଡ଼ିକ ସେମାନେ ଆଟ୍ ଭେରିଏସ୍ ଷ୍ଟେଜେସ୍ ଅଫ୍ ପାସିଂରେ ଅଛନ୍ତି। କିଛି ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ ହୋଇଛନ୍ତି ଲୋକସଭାରେ, କିଛି ଗୁଡ଼ିକ ପେଣ୍ଡିଂ ଅଛି ଲୋକସଭାରେ, କିଛି ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ଡ ହେବା ପାଇଁ ଯାଉଛି ରାଜ୍ୟସଭାରେ। ବିରୋଧୀମାନେ ଭାରତ ଚୀନ୍ର ସ୍ଥିତି, ଅର୍ଥନୀତିରେ ସଙ୍କୋଚନ ଏବଂ COVID-19 ମହାମାରୀକୁ ନିୟନ୍ତ୍ରଣ କରିବାକୁ ନେଇ ଆଲୋଚନା କରିବାର ସମ୍ଭାବନା ରହିଛି। ମାର୍ଚ୍ଚରେ କରୋନା ଭାଇରସ୍ ମହାମାରୀ ହେତୁ ସରକାର ସାଇନ୍ ଡାଏକୁ ସ୍ଥଗିତ ରଖିଥିଲେ, ଯାହା ମାର୍ଚ୍ଚରୁ ଲକ୍ଡାଉନ୍ ଘୋଷଣା ପରେ ବନ୍ଦ ହୋଇଥିଲା। COVID-19ର ବୃଦ୍ଧି ମାମଲା ମଧ୍ୟରେ କଠୋର ସତର୍କତାମୂଳକ ପଦକ୍ଷେପ ମଧ୍ୟରେ ସଂସଦ ଅଧିବେଶନ ଆରମ୍ଭ ହେବ। ସଂସଦକୁ ଆସିବା ପୂର୍ବରୁ ସମସ୍ତ ସଦସ୍ୟ ଏବଂ କର୍ମଚାରୀ ନିଜକୁ କରୋନା ଭାଇରସ୍ ପରୀକ୍ଷା କରାଇଥିବେ। ଡିଜିଟାଲ ଉପସ୍ଥାନ ପାଇଁ ମଧ୍ୟ ସଂସଦ ମଧ୍ୟରେ ଆବେଦନ ହୋଇଛି। ଲୋକସଭା ପ୍ରଥମ ଦିନରେ ସକାଳ 9ଟାରୁ 1ଟା ଏବଂ ଅପରାହ୍ନ 3ଟାରୁ 7ଟା ପର୍ଯ୍ୟନ୍ତ ଅକ୍ଟୋବର 1 ପର୍ଯ୍ୟନ୍ତ କାର୍ଯ୍ୟ କରିବ। ରାଜ୍ୟସଭା ପ୍ରଥମ ଦିନ ଅପରାହ୍ନ 3ଟାରୁ 7ଟା ଏବଂ ବାକି ଦିନ ସକାଳ 9ଟାରୁ 1ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ସପ୍ତାହ ଶେଷରେ ମଧ୍ୟ ସଂସଦ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।